ବାସ୍ ଦେଖିପାରୁଛନ୍ତି ଆଜି ମୁଁ ଅଜା ପାଖକୁ ଯାଉଛି। ଅଜା ଆଉ କେମିତି ଭଲରେ ଉଠିଛନ୍ତି କି ନାହିଁ କି ମୁଁ ଦେଖିବା ପାଇଁ ଯାଉଛି ଅଜାକୁ। ଆଉ ମୁଁ ବର୍ତ୍ତମାନ ଅଜାଙ୍କ ସାମ୍ନାରେ ଅଛି ଆଉ ପିଣ୍ଡାରେ ଅଛି। ଆଉ ଭଲ ଅଛନ୍ତି? କି ଭଲ ଅଛି ରେ ବାବୁ। ଏ ଯୁଗରେ ତ ପୂର୍ବ ଯୁଗରୁ ପୁରା ଅଲଗା। ଆଉ କ'ଣ କରିବି କ'ଣ ନାହିଁ କ'ଣ କହିବି ବି ବୁଝିପାରୁନାହିଁ। ମୁଁ ତ ସକାଳେ ସନ୍ଧ୍ୟା ମେଡ଼ିସିନ ଖାଇ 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 ମରୁନାହିଁ କି ସୁସ୍ଥ ହଉନାହିଁ କି କିଛି ବି ନାହିଁ। ହେଲେ ଯେ ମୁଁ ତ ଏମିତି ବହୁତ ଜ୍ୱର ହେଇଛି, ବହୁତ ଟାବଲେଟ୍ ଖାଇସାରିଛି, ତଥାପି ମୁଁ ଭଲ ହେଉନି। ଆଗ କାଳରେ କ'ଣ ଏମିତି ଜ୍ୱର ହେଉଥିଲେ କି? ନାଇଁ ରେ ବାବୁ, ସେତେବେଳେ କ'ଣ ଥିଲା ନା ଚେରମେଳ ଖାଇକି ଅସଲି ଖାଦ୍ୟ ଖାଇକି ଅସଲି ମକା ଅସଲି ମାଉଁସ ଅସଲି ଶାଗ ଡାଳ ଖାଇକି ଚେରମେଳ ଖାଇକି ସେମାନେ ସୁସ୍ଥ ହଉଥିଲେ। ଏବେ ଆମେ ଯୋଉ ଖାଉଛୁ ସେଟା ସବୁ ସାର ପିଡ଼ିଆ ଲାଗୁଛି ନା? ସବୁ ମକାରେ ଧାନରେ ସେ ଆଉ ପନିପରିବାରେ ସବୁ ସାର ପିଡ଼ିଆ ଲାଗୁଛି। ସବୁରେ ଦିନକୁ ରୋଗଟାରୁ ବଢୁଛି। ଆଉ ମଣିଷ ଯେମିତିକି ରୋଗ ବଢୁଛି ଆହୁରି ମଧ୍ୟ କ'ଣ ହଉଛି ନା ଏହା ରୋଗ ବଢୁଛି। ଆଉ ପିଲାମାନେ ମଧ୍ୟ ଛୋଟରୁ ଆଉ 2 ବର୍ଷ ଦେଖିଲା ବେଳେ ସାଙ୍ଗେ ସାଙ୍ଗେ 5 ବର୍ଷ ପିଢ଼ା ଯେମିତିକି ଧାନ ବଢୁଛି ସେହିପରି ସାଙ୍ଗେ ସାଙ୍ଗେ ବଢୁଛନ୍ତି। ରୋଗ ବେମାର ହଉଛି। ସେ ନାନା ପ୍ରକାର ରୋଗ, ବିଭିନ୍ନ ପ୍ରକାର ରୋଗ ଆସୁଛି ସେ ସାର ପିଡ଼ିଆ ଖାଇକି ନା। ଆଗ କାଳରେ ତ ସେମିତି ଆସୁନଥିଲା। ଖାଲି କ'ଣ କରିଥିଲେ ଆଗ କାଳରେ ଚେରମୂଳ କରିଥିଲା ଟିକେ ଜଣେ ଜ୍ୱର ହେଲା ମାନେ ସେ ଭୂତ କି କୌଣସି କି ରାଗିଚିରେ ବୋଲିକି ଜଣେ ବେଜୁଲୁ କଟା ଥିଲା। ସେ ଲୋକ କ'ଣ କରିବ ତାକୁ ଆଣିକି ଡାକିକି ବୋଲି କହିଲେ ସିଏ ହାତ ଧରିବ ତାପରେ ଦେଖିବ। ତାପରେ ନାଇଁ ସେଇଟା ବାହାରିଥିଲା ସେ ସବୁ ତାକୁ ଅନେଇଛି, ଖାଲି ଅନେଇଲେ ସେ ଜ୍ୱର ହୋଇଛି କିଛି ହବ ନା ବୋଲି। ଏଇଟା ଆହୁରି କ'ଣ ଅଛି ନା ହାତରେ ଏମିତି ପିଠିରେ ମୁଣ୍ଡରେ ଚାକରି ଦେଲେ କିଛି ହବ ନା, ପେଟ ଭଲ ହବ ବୋଲି କହିଦେଲେ ଆମେ ସମସ୍ତେ ଭଲ ହଉଥିଲେ। ଆଜିକାଲି କିନ୍ତୁ ପଇସା ଲକ୍ଷ ଲକ୍ଷ ସରିଲେ ବି ଭଲ ହଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ସରିଲେ ବି ଭଲ ହଉନାହାନ୍ତି। ଖାଇକି ପିଡ଼ିଆ ତ ସବୁରେ ପିଡ଼ିଆ ସକାଶେ ସେଟା କୌଣସି ମେଡ଼ିସିନ କାମ କରୁନାହିଁ। ଠିକ୍ ଅଛି, ଏତିକି କଥା। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି ଭଲ ଲାଗିଛି କି ନାହିଁ।